ବିପର୍ଯ୍ୟସ୍ତ ନେତାଜୀ ସେତୁ ରାସ୍ତାର ଦୁଇ ପାର୍ଶ୍ୱ ଗଦା ହୋଇ ପଡ଼ିଛି କୁଡ଼ କୁଡ଼ ବାଲି ଓ ମାଟି। ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଗାଡ଼ି ଚାଳକ। ବାଲିଘାଟ ନିଲାମଧାରୀ ଓ ବାଲି ମାଫିଆଙ୍କ ଆଗରେ ନାଚାର କଟକ ଜିଲ୍ଲା ପ୍ରଶାସନ। ନଦୀରୁ ବାଲି ଉଠାଣ ଯୋଗୁଁ କଟକ ସହର ରାସ୍ତାଘାଟରେ ଜମି ରହୁଛି ବାଲି। ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ଠିକାଦାରଙ୍କୁ ରାସ୍ତାରୁ ବାଲି ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ରାସ୍ତା ସଫା ନ ହେବା ପର୍ଯ୍ୟନ୍ତ ବାଲି ଗାଡ଼ି ଚାଲିପାରିବ ନାହିଁ ବୋଲି ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାତ୍ର ବାଲିଘାଟ ନିଲଧାରୀ ନା ରାସ୍ତାରୁ ବାଲି ଉଠାଇଲେ ନା ବାଲି ଉଠାଣ ବନ୍ଦ କଲେ। ବେଲ୍ପୁର ଛକଠାରୁ କାଟଯୋଡ଼ି ଉପରେ ଥିବା ସୁବାସ ସେତୁ ଉପରୁ ସିଏମ୍ସିର ଲୋକେ ଏବଂ ମେସିନ୍ ସାହାଯ୍ୟରେ ବାଲି ସଫା କରିଛି। ତେବେ ବାଲିଘାଟ ଠିକାଦାରଙ୍କୁ ରାସ୍ତାରୁ ବାଲି ଉଠାଇବା ପାଇଁ ନିର୍ଦ୍ଦେଶ ଥିବାବେଳେ ସିଏମ୍ସି କାହିଁକି ତରବରିଆ ଭାବେ ବାଲି ଉଠାଉଛି ସେ ନେଇ ପ୍ରଶ୍ନ କରିଛନ୍ତି କଟକ ବାସିନ୍ଦା। ସେପଟେ ମେୟର କହିଛନ୍ତି ବାଲି ମାଫିଆ କାମ ନ କରିବାରୁ ସିଏମ୍ସି ବାଧ୍ୟ ହୋଇ ବାଲି ଉଠାଉଛି। ଏପରି ବାଲି ଟ୍ରକ୍ ରାତି ଦିନ ଚାଲୁଛି ଦୁଇ ପ୍ରକାର। କିଛି ଲୋକ କଣ୍ଟାକ୍ଟ ନେଇଛନ୍ତି ବାଲି କଣ୍ଟାକ୍ଟ ବେପାର କରୁଛନ୍ତି, ଆଉ କିଛି ବ୍ଲାକ୍ ମାଫିଆମାନେ ଅଛନ୍ତି ସେ ବାଲି ଚାଲୁଛନ୍ତି। ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ନେବୁ। ନହେଲେ ରାସ୍ତାରେ ଯେଉଁ ବାଲି ପଡ଼ୁଛି ସେ ବ୍ରିଜ୍ ଦେଖିବେ କାଟସୁଡ଼ି ବ୍ରିଜ୍ ଏବଂ ଆମ ରିଙ୍ଗ ରୋଡ଼ ଦେଖିବେ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ, ଏପଟେ ଖାନନଗର ପର୍ଯ୍ୟନ୍ତ ଲୋକ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, ଜୀବନ ଯାଉଛି। ମହାନଗର ନିଗମ ନୀରବ ରହିବ ନାହିଁ, ସେଇମାନେ ହିଁ ବାଲି ଉଠାଇବେ। ମହାନଗର ନିଗମ ସବୁଦିନ ବାଲି ଉଠାଇବ ନାହିଁ। ଆଜି ମଧ୍ୟ ଆମେ ସବୁ ମେସିନ୍ ଫେସିନ୍ 30-40 ଶ୍ରମିକକୁ ନେଇ ଆମେ ପୁରା କାଠଯୋଡ଼ି ବ୍ରିଜ୍ ଯେଉଁଟାକି ମୁଖ୍ୟ ସଂଯୋଗ କରୁଛି ଭୁବନେଶ୍ୱରକୁ, ଯଦି ମୋ ବସ୍ ଯାଏ ଦୁଇ ସାଇଡ଼୍ରେ ମଟରସାଇକେଲ ପୁରା ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ ହେବ, ଖାଲି ବାଲି ହିଁ ବାଲି। ଆମେ ତାକୁ ଯେ କ୍ଲିନ୍ କରିଛୁ, ଏକ୍ଜାମ୍ପଲ୍ ଦେଇଛୁ, ଏ ଦାୟିତ୍ୱ ସମ୍ପୃକ୍ତ ଠିକାଦାର ଯିଏ ବାଲି ଉଠାଉଛି ସିଏ ନେବେ। ମାଫିଆମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସିଏମ୍ସି କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ରାସ୍ତା ସଫା କରିବା ପାଇଁ ନିୟମ ରହିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସ୍ୱତନ୍ତ୍ର ସୁଇପିଂ ମେସିନ୍ ମଧ୍ୟ ଆସିଛି। ନିୟମିତ ବ୍ୟବଧାନରେ ରାସ୍ତା ସଫା ହେଉନଥିବାରୁ ରାସ୍ତାରେ ବାଲି ଜମା ହୋଇ ରହୁଛି, ଯାହା ଅନେକ ସମୟରେ ଦୁର୍ଘଟଣା ଓ ଜୀବନହାନିର କାରଣ ପାଲଟୁଥିବା ଅଭିଯୋଗ ହୋଇଛି। ବାଲି ପରିବହନ କରୁଥିବା ଠିକାଦାରକୁ ରାସ୍ତାରେ ବାଲି ନ ପଡ଼ିବା ପାଇଁ କଡ଼ା ତାଗିଦ କରାଯିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ରାତି ଚଳାଚାଳନ ହେଉଛି ତ ବେଶୀ ଏକ ଅସୁବିଧା ହେଉଛନ୍ତି ଦୁଇ ଚକିଆ ଯାନକୁ। ଦୁଇ ଚକିଆ ଯାନ ଯଦି ଜୋରରେ ଆସୁଛି ନିହାତି କମ୍ରେ ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ନିହାତି କମ୍ ପଦକ୍ଷେପ ନେବା କଥା, ଏଇଟା ପୋଲିସ ପ୍ରଶାସନିକ କ୍ଷେତ୍ରରେ କରିବା କଥା, ଯେହେତୁ ଏଇଟା ଲୋକମାନଙ୍କର ଜୀବନ ପ୍ରତି ବହୁତ ବିପଦ ସଂକୁଳ ହେଇଯାଉଛି। ହଁ, ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବା କାରଣ ବାଲି ଏହିପଟେ ଯାଉଛି, ସେମାନେ ଘୋରେଇକି ପାଲ ଘୋରେଇକି ବାଲି ନେଉନାହାନ୍ତି, ଯାହାଫଳରେ ଏଠି ବାଲି ପଡ଼ିକି ରହୁଛି, ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତ ମୁଁ 10 ନମ୍ବରରୁ ଆସିଲି, ଆପଣ ରାସ୍ତା ଯାକ ଦେଖିବେ ବାଁ ପଟେ ଡାଣ ପଟେ ମେଞ୍ଚେ ମେଞ୍ଚେ ବାଲି ଗଦା ହେଇଛି, ଯାହାଫଳରେ ଗୋଟେ ବାଇକାର ହୁଅନ୍ତୁ କାର୍ ହୁଅନ୍ତୁ ଯେତେବେଳେ ଗାଡ଼ି ଟିକେ ଜୋରରେ ଚଲାଇକି ଆସିଲା ବେଳକୁ ଗାଡ଼ି ସ୍କିଟିଂ କରିଯାଉଛି, ତ ସିଏ ଅସୁବିଧାର ସମ୍ମୁଖୀନ ହେଉଛି। ଗୋଟାଏ ଦିନ ଏ କାର୍ଯ୍ୟକ୍ରମ ସରିବନି ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ବାଲି ଚାଲାଣ ହେଉଥିବ ସେତେ ଦିନ ପର୍ଯ୍ୟନ୍ତ ସଫା କରିବାକୁ ପଡ଼ିବ, ତେଲୁ ଯାଇକି ଲୋକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସମସ୍ୟାର ସମାଧାନ ହେବ। ରାସ୍ତା କଡ଼ରେ ପଡ଼ି ରହିଥିବା କୁଢ଼ କୁଢ଼ ବାଲିକୁ ବାଲିଘାଟ ନିଲାମଧାରୀ ସଫା କରୁନଥିବା ବେଳେ ସେମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।